रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतम्। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମନ୍ଦିର ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରେ ଅନଙ୍ଗ ଭୀମଦେବ 1174 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ତେବେ କ'ଣ ରହିଛି ଜଗନ୍ନାଥ ମନ୍ଦିର ପଛର କିମ୍ବଦନ୍ତୀ? ଏକ କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ। ଦିନେ ରାଜାଙ୍କୁ ସୂଚନା ମିଳିଲା ଯେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ଅବତାର ନେଇଛନ୍ତି। ତେଣୁ ରାଜା ବିଦ୍ୟାପତି ନାମକ ଜଣେ ବିଜ୍ଞ ବ୍ରାହ୍ମଣଙ୍କୁ ଭଗବାନଙ୍କ ସନ୍ଧାନରେ ପଠାଇଲେ। ବିଦ୍ୟାପତି ତାଙ୍କ ଶ୍ୱଶୁର ବିଶ୍ୱବସୁଙ୍କ ସହାୟତାରେ ନୀଳମାଧବଙ୍କ ଅବସ୍ଥିତି ଜାଣିପାରିଲେ ଏବଂ ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଏବଂ ତାଙ୍କୁ ଗୁମ୍ଫା ନିକଟକୁ ନେଇଗଲେ। ସେଠାରେ ପହଞ୍ଚି ଦେଖିଲେ ଯେ ଭଗବାନଙ୍କ ବ୍ରହ୍ମ ସେଠାରୁ ଗାୟବ ଅଛି। ସେ ନୀଳ ପାହାଡ଼ରେ ଆମରଣ ଅନଶନରେ ବସିଲେ। ତାଙ୍କୁ ଶୂନ୍ୟବାଣୀ ହେଲା କି ଭଗବାନ ଦର୍ଶନ ପାଇବେ। ଦିନେ ରାତିରେ ସେ ଭଗବାନ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖନ୍ତି ଏବଂ ସୁବାସିତ ଗଛର କାଠରୁ ମୂର୍ତ୍ତି ନିର୍ମାଣ ଲାଗି ସ୍ୱପ୍ନାଦେଶ ମିଳିଲା। ତେଣୁ ରାଜା ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଗଢ଼ାଇଲେ। ଏଥିସହିତ ସୁଦର୍ଶନ ଚକ୍ର ମଧ୍ୟ ପ୍ରସ୍ତୁତ କରାଇଲେ। ପରେ ମନ୍ଦିର ଦର୍ଶନ ପାଇଁ ସେ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଏହା ଥିଲା ଜଗନ୍ନାଥଙ୍କର ପୁରୀ ମନ୍ଦିରର ସ୍ଥାପନା ହେବାର ଇତିହାସ। ଜଗନ୍ନାଥ ସଂସ୍କୃତି ହେଉଛି ଏକ ସାଂସ୍କୃତିକ ତଥା ଧାର୍ମିକ ପରମ୍ପରା, ଯାହା ଏବେ ମଧ୍ୟ ରହସ୍ୟମୟ ହୋଇ ରହିଛି। ଶ୍ରୀକ୍ଷେତ୍ରର ନୀଳଚକ୍ର ବାନା ପବନର ବିପରୀତ ଦିଗରେ ସର୍ବତ୍ର ଉଡ଼ୁଥାଏ ଏବଂ ଏହାର ଉପରେ କୌଣସି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼େ ନାହିଁ। ଏହି ନୀଳଚକ୍ରକୁ ଯେକୌଣସି ପାର୍ଶ୍ୱରୁ ଦେଖିଲେ ଲାଗେ ଯେ ଚକ୍ରଟି ଆପଣଙ୍କ ପାର୍ଶ୍ୱକୁ ମୁହଁ କରି ରହିଅଛି। ମନ୍ଦିରର ମହାପ୍ରସାଦ ରୋଷେଇ ସମୟରେ 7ଟି ପାକହାଣ୍ଡି ଗୋଟାଏ ଉପରେ ଗୋଟାଏ ରଖାଯାଇ ବସାଯାଏ ଏବଂ ତଳେ କାଠ ସାହାଯ୍ୟରେ ନିଆଁ ଲଗାଯାଏ। ଆଶ୍ଚର୍ଯ୍ୟର କଥା ଏହି ଯେ ସବୁଠାରୁ ଉପର ହାଣ୍ଡିଟି ପ୍ରଥମେ ଗରମ ହୁଏ ଏବଂ ତଳକୁ ତଳ ଏହା ଗରମ ହୁଏ ଏବଂ ଶେଷରେ ତଳ ହାଣ୍ଡିଟି ଗରମ ହୁଏ। ସବୁଠାରୁ ଉପର ପାତ୍ରଟିରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଆଷାଢ଼ ଶୁକ୍ଲ ଦ୍ୱିତୀୟା ଦିନ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷରେ, ଭାଇ ବଳଭଦ୍ର ତାଳଧ୍ୱଜରେ ଏବଂ ଭଉଣୀ ସୁଭଦ୍ରା ଦେବଦଳନ ରଥରେ ବଡ଼ଦାଣ୍ଡରେ ଯାତ୍ରା କରନ୍ତି, ଯାହା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନାମରେ ଖ୍ୟାତ। ଦେଶ ବିଦେଶରୁ ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ରଥ ଟାଣି ପୁଣ୍ୟ ଅର୍ଜନ କରିବା ନିମନ୍ତେ। ଏହା ଅଟେ ଆମ ଜଗନ୍ନାଥ ସଂସ୍କୃତି। ନମସ୍କାର, ଜୟ ଜଗନ୍ନାଥ।